ହାଏ ଫ୍ରେଣ୍ଡସ୍, ମୁଁ ମୃତ୍ୟୁଞ୍ଜୟ। ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ପି ଓଡ଼ିଆ ଟ୍ରିକ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଯେ ଆମର ନିଜ ମୋବାଇଲରେ ଜିଓ ନମ୍ବରକୁ ଆମେ କେମିତି ଚେଞ୍ଜ କରିବା। ତ ଚାଲନ୍ତୁ, ଆଗେ ଯିବା ଭିଡ଼ିଓ ଆଡ଼କୁ। ତ ଦେଖନ୍ତୁ, ଭଲ ଲାଗେ, ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ। ତ ଫାର୍ଷ୍ଟରେ ଆମେ ମୋବାଇଲ ଓପେନ୍ କଲେ, ତ ମୋବାଇଲ ଓପେନ୍ କରିସାରିଲା ପରେ ଆମେ ଯିବା ଜିଓ ଆପ୍ଲିକେସନ୍କୁ। ତ ଜିଓ ଆପ୍ଲିକେସନ୍କୁ ଗଲେ, ଜିଓ ଆପ୍ଲିକେସନ୍କୁ ଗଲା ପରେ କିଛି ଏ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଯଦି କେହି ମଧ୍ୟ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ତ ଜିଓ ଆପ୍ଲିକେସନ୍ ଆସିଲା ପରେ ଏଇଠି ଦେଖନ୍ତୁ, ଲେଖିଛି ଜିଓ in Jio, what to change your number। ତ ଆମେ ଏଇଠି ଯାଇକି ସିଲେକ୍ଟ କରିଦେବା। ତ ଚେଞ୍ଜ your number ସେଇଠି ଯାଇ ସିଲେକ୍ଟ କରିଦେବା। ଦେଖ, ହଁ, ତ ସେଇଠି କରିସାରିଲା ପରେ ତ ଏ ଟାଇପ୍ର କିଛି ଆସିବ ଆପଣଙ୍କ ପାଖରେ, ଏ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖ, full name, 10 digit mobile number ଦେଇ, ତ ଆପଣଙ୍କର 10ଟା ନମ୍ବର ଦେଇଦେବ। ତା ଉପରେ ତୁମ ନିଜ ନାଁଟା ଦେଇଦେବ, ଜେନେରେଟ୍ ଓଟିପି କି କ୍ଲିକ୍ କରିଦେବ। ତ ମୋତେ ଏଇଠି କିଛି ନମ୍ବର ଚେଞ୍ଜ କରିବାର ନାହିଁ, ତ ମୁଁ ଏଇଠି କିଛି କରୁନି। ଦେଖ, first step, second step, third step ଦେଇଛି ସେଇଠି। ତ ସେପରି ଆପଣ ଗୋଟେ ଗୋଟେ ଷ୍ଟେପ୍ କ୍ଲିୟର୍ କରି କରି ଯିବ, ତ ତାହେଲେ ତୁମର ଜିଓ ନମ୍ବରଟି ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଏ ଟାଇପ୍ର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ମୁଁ ଏଇ ଟ୍ରିକ୍ଟି ଫାଷ୍ଟ ଆପଣମାନଙ୍କୁ ଦେଇପାରିଥିବି ଇନଫର୍ମେସନ୍। ତ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଏ ଟାଇପ୍ର ଆଉ କିଛି ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ଆସି କମେଣ୍ଟ କରନ୍ତୁ। Thank you, all the best.